ଫୁଲୁଛି ଦୟା ବଢ଼ୁଛି ବିପଦ ପ୍ରତ୍ୟେକ ଗାଁ ପ୍ରତି ଘନେଇବାର ଲାଗିଛି ବିପଦ ଦୟା ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଛି ଯଦି ବା ପ୍ରତିବର୍ଷ କଣାସ ବ୍ଲକବାସୀ ବନ୍ୟା ଦେଖିଛନ୍ତି କିନ୍ତୁ ଚଳିତ ବର୍ଷ ଯେଉଁ ଆକାରରେ ପାଣି ବା ଜଳସ୍ତର ବୃଦ୍ଧି ପାଉଛି ତାହା କେଉଁଠି ନା କେଉଁଠି କଣାସ ଅଞ୍ଚଳବାସୀକୁ ଏକ ପ୍ରକାର ଭୟଭୀତ କରାଇ ରଖିଛି ଏବଂ ଆଜି ଯେତେବେଳେ ମଲାଗୁଣି ମକରା ଏବଂ ଦୟା ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ସେପଟେ ମକରା ନଦୀରେ ପାଖାପାଖି 60 ଫୁଟର ଘାଇ ଏବେ ଚିନ୍ତା ବଢ଼ାଇଛି 9 ପଞ୍ଚାୟତବାସୀଙ୍କ ପାଇଁ ଏବେ ଆମେ ଅଛୁ କଣାସ ବ୍ଲକର ବଡ଼ାସ ପଞ୍ଚାୟତର ତରପଡ଼ା ଗାଁରେ ଯେଉଁଠିକାର ପାଣିର ଚିତ୍ର ଦେଖୁଥିବେ ଆପଣ ଆଣ୍ଠୁଏ ଉପରକୁ ରହିଛି ପାଣି ଏବଂ କିଭଳି ଲୋକମାନେ ଜୀବନ ବିତାଉଛନ୍ତି ଏ ଭିତରେ ଆମେ ତା ସ୍ଥିତି ଅନୁଧ୍ୟାନ କରିବା କାରଣ ପ୍ରତ୍ୟେକ ବର୍ଷ ଏ ଗାଁରେ ଏଭଳି ଭାବରେ ପାଣି ଆସେ ଏବଂ ଲୋକଙ୍କ ଜୀବନ ନାହିଁ ନଥିବା କଲବଲ ହଇରାଣ ହରକତ ହୋଇଥାନ୍ତି ଇଏ ହେଉଛି ସେ ତରପଡ଼ା ଗାଁର ଦୃଶ୍ୟ ଆପଣ ତମାମ ଦୃଶ୍ୟ ଦେଖୁଥିବେ ଗାଁ ଭିତରେ ବି ଏହିଭଳି ଭାବରେ ପାଣି ଜମି ରହିଛି ଏବଂ ଧୀରେ ଧୀରେ ଦୟା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି ଏବଂ ଯେଉଁ ପାଣିକୁ ଦେଖି ଏବେ ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି ଇଏ ହେଉଛି ଦୃଶ୍ୟ ଗୋଟିଏ ପଟେ ଦୃଶ୍ୟ ଆପଣ ଦେଖୁଥିବେ ଜଣେ ମା ମଧ୍ୟ ଯେଉଁ ପାଣି ଯେଉଁ ଘର ରହିଛି ସେ ଘର ଭିତରୁ ବାହାରିବାକୁ ଚେଷ୍ଟା କରୁଛନ୍ତି କାରଣ ଯେଉଁ ପାଣି ଆସିଛି ଦୟା ନଦୀର ବନ୍ୟା ପାଣି ସେ ପାଣି ପୁରା ସମ୍ପୂର୍ଣ୍ଣ ଘର ଭିତରେ ପଶିଛି ଏବଂ ଘର ଭିତରେ ଏଇଭଳି ପାଣି ପଶିଛି ଯେ ଚଳିବା ଟିକେ ସମ୍ଭବ ନୁହେଁ ଚୁଲି ଟିକେ ଜଳିବା ସମ୍ଭବ ନୁହେଁ ହୁଏତ ଗତକାଲି ଠାରୁ ମଧ୍ୟ ଚୁଲି ଜଳିନଥିବା ମଧ୍ୟ କେହି କେହି ଲୋକ ପ୍ରତିକ୍ରିୟା ରଖୁଛନ୍ତି ଇଏ ହେଉଛି ତମାମ ଦୃଶ୍ୟ ଆପଣ ଦେଖୁଥିବେ ତ ପ୍ରତ୍ୟେକ ଜାଗାରେ ଇଏ ହିଁ ଦୃଶ୍ୟ ଆସୁଛି ପାଖାପାଖି କଣାସ ବ୍ଲକର 5ରୁ 7ଟି ଗାଁ ଏଭଳି ଭାବରେ ପାଣିରେ ପ୍ରଭାବିତ ହୋଇଛି ଏବଂ ଲୋକଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ କୋକୁଆ ଭୟ ସୃଷ୍ଟି ହୋଇଛି ଆଲୋଚନା କରିବା ଆମ ସହିତ ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି କେମିତି ଏ ବନ୍ୟା ଭିତରେ କେମିତି ଜୀବନ ବିତୁଛି ଏବଂ ଏ ପାଣି ଅଣ୍ଟାଏ ଅଣ୍ଟାଏ ପାଣି ଭିତରେ କେମିତି ମଧ୍ୟ ସଂଘର୍ଷ କରୁଛନ୍ତି ଆଲୋଚନା କରିବା ପ୍ରତ୍ୟେକ ବର୍ଷ ଆଜ୍ଞା ଏ ପରିସ୍ଥିତି ପ୍ରତ୍ୟେକ ବର୍ଷ ଆସେ ସ୍ଥାୟୀ ସମାଧାନ କ'ଣ ୟାର କିଛି ବିକଳ୍ପ ବ୍ୟବସ୍ଥା ରହିଛି ନା ନାଇଁ ଏମିତି ବନ୍ୟା ଆସିବ ଆପଣମାନେ ଏମିତି ପ୍ରତିବର୍ଷ ଏଭଳି ଭାବରେ ପାଣିରେ ବୁଡ଼ି ରହିବେ ନାଇଁ ଏତେ ତ ପ୍ରତ୍ୟେକ ବର୍ଷ ପାଣି ସେମିତି ଆସୁଛି ଆଉ ପ୍ରତ୍ୟେକ ବର୍ଷ ବି ଏମିତି ଆମ ଘରଦ୍ୱାର ସବୁ ବୁଡ଼ି ଯାଉଛି ଆଉ ଏଇଟା ବି ଆମେ ଆଉ କ'ଣ କରିପାରିବୁ ଯଦି ଢିପ କରାଯିବ ସେଇଟା ପ୍ରଶାସନ ଯାହା କରିବ ଢିପ ନହେଲେ ଆମେ ଆଉ ଢିପ କିଛି ପ୍ରତ୍ୟେକ ବର୍ଷ କିନ୍ତୁ ପାଣି ବର୍ତ୍ତମାନ ଯଦି ଗତକାଲିର ଦୃଶ୍ୟ ଦେଖିବାକୁ ଯିବା ଗତକାଲି ପାଣିର ସ୍ତର କେତେ ଥିଲା ବର୍ତ୍ତମାନ ପାଣିରେ କେତେ ଆକାରରେ ପାଣି ବଢ଼ୁଛି କାଲି ଆଣ୍ଠୁ ତଳକୁ ଥିଲା ଆଜି ଅଣ୍ଟା ପାଖାପାଖି ପାଣି ହେଇଗଲେ କିନ୍ତୁ ପାଣି ବଢ଼ୁଛି ବର୍ତ୍ତମାନ ଦେଖନ୍ତୁ ଚୁଲି ଚାଳ ବର୍ତ୍ତମାନ ଚୁଲି ବୁଡ଼ିଗଲେ ବନ୍ୟା ପାଣି ଆସିଲେ ଆମେ ଯେତିକି ବି ଦେଖିବା ଘର ସ୍ଥିତି ପାଖାପାଖି ସେ ମା ବି ଛିଡ଼ା ହେଇଛନ୍ତି ଅଣ୍ଟାଏ ପାଣି ଭିତରେ ଠିଆ ହେଇଛନ୍ତି ତେବେ ଇଆରି ଭିତରେ ଆପଣମାନେ ଯେଉଁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ କେମିତି କ'ଣ ଖିଆ ପିଆ କେମିତି ରହିଛନ୍ତି କେମିତି କେମିତି କ'ଣ ଜୀବନ ବିତାଉଛନ୍ତି ଶୁଖିଲା ଖାଦ୍ୟ ଖାଉଛୁ ବିସ୍କୁଟ ଚୁଡ଼ା ବଡ଼ା ଇଏ ଖାଉଛୁ ଯାହା ରଖିଲା ଖାଦ୍ୟ ପ୍ରଶାସନ ପକ୍ଷରୁ ନା ଆପଣଙ୍କ ବ୍ୟକ୍ତିଗତ ବ୍ୟକ୍ତିଗତ କିଛି ପ୍ରଶାସନ ସବୁ ଡେମରେ ସବୁ ରଖିଥିଲେ ସଞ୍ଚୟ ଆଜ୍ଞା ଆଜ୍ଞା ବିସ୍କୁଟ ଫିସ୍କୁଟ ହଉ କେତେ କେତେ ଗାଁ ଏ କଣାସ ବ୍ଲକର ଏଭଳି ଭାବରେ କେତୋଟି ଗାଁ ଏମିତି ପ୍ରଭାବିତ ହୋଇଛି ଏଇଟା 4ଟା ପଞ୍ଚାୟତ ଅଛନ୍ତି ଏଠି କିନ୍ତୁ ଆମର ଗୋଟିଏ ପଞ୍ଚାୟତ ନୁହଁ 4 ପଞ୍ଚାୟତ ଅଛନ୍ତି 4ଟା ପଞ୍ଚାୟତ ଅଛନ୍ତି ଆମର ଏଇଟା ହେଉଛି ବଡ଼ାସ ପଞ୍ଚାୟତରେ ଯାଉଛି କେଉଁ କେଉଁ ପଞ୍ଚାୟତ ଏମିତି ପ୍ରଭାବିତ ହୋଇଛି ଏଠି ଆମର ବଡ଼ାସ ପଞ୍ଚାୟତ ଦୋକନ୍ଦା ପଞ୍ଚାୟତ ପାଣ୍ଡାଗାର ପଞ୍ଚାୟତ ନାନାଗାର ପଞ୍ଚାୟତ ଏମିତି ସବୁ 4ଟା ପଞ୍ଚାୟତ ଅଛନ୍ତି ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ଜଣେ ମାଆର ଘରର ଦୃଶ୍ୟ ଯିଏକି ଯେହେତୁ ଘର ବୁଡ଼ି ଯାଇଛି ନିଜେ ମଧ୍ୟ ମାନେ କିଛି ସାଉଁଟୁଛନ୍ତି ନିଜର ଯେଉଁ ଆସବାବପତ୍ର ଗୁଡ଼ିକ ଓଦା ହୋଇଯାଇଛି ତାଙ୍କୁ ସାଉଁଟୁଛନ୍ତି କିନ୍ତୁ ପିଲାଛୁଆ ଏବେ ଛାତ ଉପରେ ଆଶ୍ରୟ ନେଇଛନ୍ତି ହୁଏତ ଇଏ ପାଣି କେବେ ଛାଡ଼ିବ କେବେ ପୁଣି ଛାତ ଉପରୁ ତଳକୁ ଆସିବେ ସେ ନେଇକି ମଧ୍ୟ ଦିନ ଗଣୁଥିବା ବେଳେ ଗୋଟିଏ ପଟେ ମାଆଙ୍କର ଯେଉଁ ଦୁଃଖର ଦୃଶ୍ୟ ଆପଣ ଦେଖୁଥିବେ ଏ ଦୟା ନଦୀ ହିଁ ଏ ଦୁଃଖ ଦେଇଛି ଏବଂ ଦୟା ନଦୀର ପାଣିରେ ହିଁ ଏଭଳି କଲବଲ ହେଉଛନ୍ତି ଲୋକମାନେ ଏପଟେ ଆଉ ଗୋଟିଏ ଘରର ଦୃଶ୍ୟ ଦେଖୁଥିବେ ଆପଣ ଇଏ ଆଉ ଜଣେ ମାଆ ମଧ୍ୟ ତାଙ୍କ ଦୁଆର ମୁହଁରେ ଠିଆ ହୋଇଛନ୍ତି ମାଟି କାନ୍ଥ ଘୁଷୁଡ଼ି ଯିବାର କେତେବେଳେ ମନରେ ମଧ୍ୟ ଭୟ କିନ୍ତୁ ସେଇ ଭୟ ଭିତରେ ମଧ୍ୟ ନିଜର ଘରକୁ ଛାଡ଼ିକି ବାହାରକୁ ବା ଉଚ୍ଚସ୍ଥାନକୁ ଯିବା ପାଇଁ ନାରାଜ କିନ୍ତୁ ପ୍ରତ୍ୟେକ ବର୍ଷ ସମସ୍ୟା ଉପୁଜୁଥିଲେ ମଧ୍ୟ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ପ୍ରତ୍ୟେକ ବର୍ଷ ଆସନ୍ତି ଚୁଡ଼ା ଚାଉଳ ବାଣ୍ଟି ଦେଇ ହୁଏତ ନିଜର ଦାୟିତ୍ୱ ଭୁଲି ଯାଇ ପୁଣି ଫେରିଯାଆନ୍ତି ଆଲୋଚନା କରିବା ମା ଏ ପାଣି ପ୍ରତ୍ୟେକ ବର୍ଷ ଆସେ ଯଦି ଆମେ ଦୃଶ୍ୟ ଦେଖିବାକୁ ଯିବା ପ୍ରତ୍ୟେକ ବର୍ଷ ଆପଣ ଘର ବୁଡ଼େ ପ୍ରତ୍ୟେକ ବର୍ଷ ଆପଣ ଏମିତି କଲବଲ ହୁଅନ୍ତି ତ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ ହୁଏ କ'ଣ ଆଜ୍ଞା କିଛି ନାହିଁ କ'ଣ ଅଛି ଆମେ ତ ସଦାବେଳେ ପାଣିରେ ବୁଡ଼ିଲୁ ଆଉ ଆଉ ଆମର କ'ଣ ଉଞ୍ଚା ଜାଗା ଆମକୁ କିଏ କରିଦେବ ଆମକୁ ଆଣିଲେ କହିବୁ ନହେଲେ ନାହିଁ ଉଞ୍ଚା ଜାଗା କେଉଁଠୁ ଆଣିବୁ ଆପଣ ପିଲାମାନେ ଏଠି ସବୁ ଛାତ ଉପରେ କିଏ କେଉଁଠି ବାଡ଼କୁଡ଼ରେ ରହୁଛୁ ମନରେ ଭୟ ଅଛି ନା ନାହିଁ ମାଟି କାନ୍ଥ ଘୁଷୁଡ଼ି ଯିବ ଜୀବନ ଚାଲିଯିବ ମନରେ ଭୟ ଅଛି ନା ନାହିଁ ଘୁଷୁଡ଼ି ପଡ଼ିଲେ ତ ମଣିଷ ମରିଯିବ ଆଉ ଗଲା କାମ ଶେଷ ଆଉ ଆଉ କ'ଣ କରିବୁ ପିଲା ଛୁଆଙ୍କୁ ଧରି କୁଆଡ଼େ ଯାଇପାରିବୁ ନା ଆସିପାରିବୁ ପାଣିରେ ମା ଏ ଘର ଭିତରେ ଏଇନେ କେତେ କେତେ ପାଣି କେତେ କେତେ ପାଣି ପାଣି ପରା ଏମିତି ଅଛି ଆଣ୍ଠୁ ଉପରକୁ ପାଣି କପଟରେ ଖାଲି ଦୁଆ ଆଉ ଦେଇଦେଇଛି ଆଉ କ'ଣ କରିବୁ ଏବେ ପିଲା ଛୁଆ କ'ଣ ଖାଉଛନ୍ତି ଆପଣମାନେ ସବୁ କ'ଣ ଖାଉଛନ୍ତି ଦୁଇ ଦିନ ହେଲା ଚୁଡ଼ା ବିସ୍କୁଟ ଯାହା ଚକଡ଼ା ଚକଡ଼ି କରିକି ଅଟା ମାଣ୍ଡିଆ ଏମିତି କରି ଖାଉଛନ୍ତି ପ୍ରଶାସନ ପ୍ରଶାସନ କି ସହାୟତା ମିଳିଲା ଆମେ ତ ସେଇ ଘରକୁ କିଣିକି ଆଣିକିରି ପିଲାଟିମାନେ ଆଣିକି ଖାଉଛନ୍ତି ଆଉ କ'ଣ
निश्चित भाव आप दृश्य देखुं जे कि जन माँ को दुख शुणुते कि बर्तमान दुई दिन है ये गाँ भर यह भाव में लहरा भांगुची पा कि प्रशासन पक्ष से भाई किसी व्यवस्था ना कि आम जदि कणास ब्लक विडियो कथा प्रतिक्रिया जब शुणा नजर पकड़ा तेज केउटना केउठी कणास ब्लक विडियो जे लोचन दास रही से प्रतिक्रिया रखिते कि जदि से भाई किसी परिस्थित उपजे शुखिला खाद्य तुरंत बंटा जाए तेज लोक अभियोग बर्तमान तभी कौन से व्यवस्था होना तेज प्रशासन करुच्ची कौन ताक नहीं कि प्रश्न उंकी मारुच्छे आलोचना कर भाई ये दुख प्रत्येक वर्ष आसे दया नदी पा आसे आपण मन चिंता मार से का आम घर भितर पा पशि आसो प्रत्येक वर्ष घर भितर पा लहड़ा भांगे प्रशासन कौन किसी व्यवस्था पत्र कै ना स्थायी समाधान हुए ना यार किसी स्थायी विकल्प व्यवस्था ना कि पा रोक जापर कि पा रोक गले परिस्थिति उपजब ना सेमती किसी व्यवस्था अच्छी ना किसी प्रति वर्ष आर वर्ष आसते आई तुम प्रति वर्ष कौन सी सुविधा ना कि प्रत्येक वर्ष आपण माने जे दुख भोगंती गणमाध्यम आसे सेमती आपणक दुख सुनाय सेमती गणमाध्यम निश्चित भाव प्रत्येक वर्ष एमानक दुख या गत वर्ष आमे दृश्य देखिबा कुजबा ए जागर पाखा पाखी अंटाए पानी रे आमे मध्य खबर देखाइतिलु अर्गस माध्यम रे किंतु एबे ए वर्ष अथवा चलित वर्ष जो दुख दुख केउटना केउठी अति दयनीय जो दुख को देखिला परे मन केउटना केउठी अनेक किछि प्रश्न उंकी मारछि कि वास्तव रे आज्ञा जेतेबे आपणक गाँव रे पानी लहरा भांगे प्रत्येक वर्ष समस्या उपजे प्रशासन ठीक कोन करे आज्ञा प्रशासन कोन करियो सर देखंथु एटा तो उपर मुंडर वर्षा हेले एटी आमर बन्या परिस्थिति सब वर्ष एमिति नुए कि आज नुआगरी होइछि 1982 मसल धरि प्रत्येक वर्ष बन्या आसे आज्ञा प्रत्येक वर्ष दया नदी रे बन्या पानी आसे बन्या प्रभावित हुए किंतु स्थायी समाधान जदि किछि बाट बाहरंता हुए तो ए पाखा पाखी जो 5-6 पंचायत हुए तो प्रभावित होनता नै प्रत्येक वर्ष स्थायी समाधान विकल्प व्यवस्था किछि रहिछि प्रशासन पाखे ना नै थाई कि भी प्रशासन व्यवस्था कर नै स्थायी व्यवस्था काई आम पई किछि त पंत हेला नै स्थायी व्यवस्था करा जाय भी नै ना बंध को बढ़िया होची कि ना आम पाई हाइट करा होची रास्ता घाट देखुं पक्षपट रास्ता कराइला एवं सी भी ऊपर 5 फुट रही आम पाई जीवाई भी बट ना बाध्य डा प्रशासन सहायता कमी प्रशासन सहायता किसी ना निश्चित भाव प्रतिक्रिया शुणुते जो बना विपन्न मान रही से दुख हो बर्तमान दुई दिन बीतला आज पर्यटन कौन सहायता मिलानी ये तमाम दृश्य देखुआ जितना किसी लोकों घर छात घर पक्का घर रही किसी सीमेंट लगा घर रही कितु आउ केत घर जो मटी कांथ घर रही जो मटी कांथ मन में भय अच्छी मटी कांथ लेटी पड़ जीवन चली जीव कि घर छाड़ी जावाई नाराज ए भितर केमी जीवन बिताऊँ आप तमाम दृश्य देखे प्रशासनिक व्यवस्था केमी रही जिते सरकार कहते आम शुखिला खाद्य हो लोकों को स्थानांतरित करने व्यवस्था करचु तेबे ये जो बड़ास पंचायत जो तरपड़ा गाँव दृश्य देखला अनुभव होती बोध हुए प्रशासन केउटना केउटी बन्या विपन्न पाखे पहुँचवा संपूर्ण फेल होणासुरु कालुचरण साहू अर्गस न्यूज़।